ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିବା ବହୁ ପୁରାତନ ଟ୍ୟାଙ୍କ ବର୍ତ୍ତମାନ କେନ୍ଦ୍ରାପଡ଼ା ଅଟୋନୋମାସ୍ କଲେଜ ପରିସରରେ। ତେବେ ଆପଣଙ୍କୁ ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଇଏ ରହିଛି ଭାରତ ଏବଂ ପାକିସ୍ତାନରେ ବହୁ ବର୍ଷ ପୂର୍ବରୁ ଯେଉଁ ଯୁଦ୍ଧ ହୋଇଥିଲା ସେଇ ଟ୍ୟାଙ୍କଟି। ତେବେ ଏଇ ଟ୍ୟାଙ୍କଟିକୁ ଦେଖିବା ପାଇଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ପ୍ରାୟ ଅନେକ ବ୍ୟକ୍ତିବିଶେଷ ଏବଂ କହିବା ସାଧାରଣ ଜନତାଙ୍କ ଭିଡ଼ ଲାଗି ରହିଛି। ତେବେ ବାସ୍ତବ ଚିତ୍ର ମୁଁ କ୍ୟାମେରା ପର୍ସନଙ୍କୁ କହିବି, ସେ ଦେଖାଇବେ ବହୁ ପୁରାତନ ଟ୍ୟାଙ୍କଟି। ଯେତେବେଳେ କେନ୍ଦ୍ରାପଡ଼ା ଅଟୋନୋମାସ୍ କଲେଜ ପରିସରରେ ପହଞ୍ଚି ତେବେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଜାଗ୍ରତ ହୋଇଛି, କାରଣ ଏ ବହୁ ପୁରାତନ ଟ୍ୟାଙ୍କଟିକୁ ଦେଖିବା ପାଇଁ ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମି ରହିଛି। ଯଦି କହିବା ଗତକାଲିଠାରୁ ପହଞ୍ଚିଛି ମହାବିଦ୍ୟାଳୟ ପରିସରରେ, ତେବେ ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ଅଭିଭାବକ ଏବଂ ସହରର ଅନେକ ବ୍ୟକ୍ତିବିଶେଷ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି ଏବଂ ଭିଡ଼ ମଧ୍ୟ ଜମିବାରେ ରଖୁଛି। ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଉଛୁ, କେନ୍ଦ୍ରାପଡ଼ା ଅଟୋନୋମାସ୍ କଲେଜ ପରିସରର ଚିତ୍ର ଦେଖାଉଛୁ। ଅନେକ ବୁଦ୍ଧିଜୀବୀ ମଧ୍ୟ ଦେଖିବାକୁ ଆସୁଛନ୍ତି। ନିଶ୍ଚିତ ଭାବେ କହିବା ଗୋଟିଏ ପ୍ରକାର ମ୍ୟୁଜିୟମ୍ ପାଲଟି ଯାଇଛି କେନ୍ଦ୍ରାପଡ଼ା ମହାବିଦ୍ୟାଳୟ। କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଚିତ୍ର ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ତେବେ ଆମ ସହିତ କିଛି ଛାତ୍ର ନେତା ଯୋଡ଼ି ହେଉଛନ୍ତି ଏବଂ କିଛି ସମାଜସେବୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆଜ୍ଞା, କ'ଣ କହିବେ ଏ ଯେଉଁ ଟ୍ୟାଙ୍କଟି ଆସିଛି, ଆପଣମାନେ କେତେ ଖୁସି ଅଛନ୍ତି ଏବଂ କ'ଣ ପ୍ରତିକ୍ରିୟା? ଆମେ ତ ବହୁତ ଖୁସି, ଯାହା ହଉ ଆମେ ଟିଭିରେ ଦେଖୁଥିଲୁ, ଫିଲ୍ମରେ ଦେଖୁଥିଲୁ, ଆଉ ପେପରରେ ବି ଦେଖୁ। ଆଜି ନିଜେ ଆସି ମାନେ ଛୁଇଁକି ଦେଖିପାରୁଛୁ ଯେ ଏଇ ଟ୍ୟାଙ୍କଟା ଆମର 1971 ଭାରତ ପାକିସ୍ତାନ ଯୁଦ୍ଧରେ ଏଇଟା ୟୁଜ୍ ହେଇଥିଲା। ଯାହା ହଉ କେନ୍ଦ୍ରାପଡ଼ା କଲେଜର ଅଧ୍ୟକ୍ଷ ଗୋଟେ ଆଣିଛନ୍ତି, ଯୁବ ସମାଜ ପାଇଁ ଗୋଟେ ପ୍ରେରଣା। ଆମେ ସମସ୍ତେ ଦେଖିବେ ଯୁବ ସମାଜ, ଆ ଦ୍ୱାରା ଉତ୍ସାହିତ ହେବେ, ଏଥିପାଇଁ ଭଲ ଲାଗୁଛି, ଖୁସି ଲାଗୁଛି ବହୁତ। ତ ଏଇ ଟ୍ୟାଙ୍କଟିକୁ ସଂରକ୍ଷିତ ସ୍ଥାନରେ ରଖିବା ପାଇଁ କିଛି ପ୍ରୟାସ ମଧ୍ୟ ପ୍ରିନ୍ସିପାଲଙ୍କର ଜାରି ରହିଥିବ? ହଁ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ସେଇଠି ମୁଁ ଦେଖେଇବି। ସେଇଠି ଟ୍ୟାଙ୍କଲର ରହିବା ପାଇଁ ଗୋଟେ ବଡ଼ ବେସ୍ ତିଆରି କରାଯାଇଛି, ସେ ବେସ୍ରେ ଏଇ ଟ୍ୟାଙ୍କଲରଟି ରହିବ ଏବଂ ଆପରେ କଲର ହେବ, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏହାକୁ ଦେଖିବାର ସୁଯୋଗ ପାଇବେ। ସୁଯୋଗ ପାଇବା ସହିତ ଏହା ଏକ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଗୌରବର ବିଷୟ, ଯେଉଁଟାକି ରୁଷରେ ଏଇଟା ତିଆରି ହୋଇଥିଲା, ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ 1971 ଏଇଟା ୟୁଜ୍ ହୋଇଥିଲା, ଯାହା ଆମେ ଆଜି ଦୀର୍ଘ 50 ବର୍ଷ ପାଖାପାଖି ପରେ ଆମେ ଏଇ ଟ୍ୟାଙ୍କକୁ ଦେଖିବାକୁ ସୁଯୋଗ ପାଉଛୁ। ଏହା ନିଶ୍ଚିନ୍ତ ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯୁବ ସମାଜ ପାଇଁ ଏହା ଏକ ପ୍ରେରଣାର ବାର୍ତ୍ତା ପହଞ୍ଚାଇବ ବୋଲି ମୋର ବିଶ୍ୱାସ। ଆପଣ ଶୁଣିପାରୁଥିଲେ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା। ତେବେ ଆମ ସହିତ ସେ ଛାତ୍ର ନେତା ଯୋଡ଼ି ହେଉଛନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ଆପଣ କଲେଜ ପରିସରରେ, ଆପଣ ତ ପୂର୍ବତନ ସଭାପତି ଥିଲେ, ବର୍ତ୍ତମାନ କଲେଜ ପରିସରରେ ଟ୍ୟାଙ୍କ, ବହୁ ପୁରାତନ ଟ୍ୟାଙ୍କ, ଭାରତ ପାକିସ୍ତାନର ଯୁଦ୍ଧ କରିଥିବା ଟ୍ୟାଙ୍କଟି, ଏଇଭଳି ଭାବୁଛନ୍ତି କେମିତି ପିଲାମାନେ କ'ଣ ପ୍ରେରଣା ପାଇବେ ଏବଂ ପ୍ରିନ୍ସିପାଲଙ୍କର ଯେଉଁ ରହିଛି ପ୍ରୟାସ, ତେବେ ଏ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ କ'ଣ ରହିବ ଆଗାମୀ ପଦକ୍ଷେପ? ଛାତ୍ରଛାତ୍ରୀଙ୍କ ମନରେ ବହୁତ ଉତ୍ସାହ, ଯେହେତୁ ଆମେ ଭାରତ ପାକିସ୍ତାନ ଯୁଦ୍ଧ ଦେଖିନଥିଲୁ, ଟ୍ୟାଙ୍କ କ'ଣ ସେତେବେଳେ ଜାଣିନଥିଲୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଆମେ ଆମ ପାଖରେ ତାକୁ ଦେଖିପାରୁଛୁ, ଆମେ ବହୁତ ଗର୍ବ କରୁଛୁ। ଏହା ସହିତ ସମସ୍ତ ଛାତ୍ରଛାତ୍ରୀମାନେ ଏହାକୁ ଗୋଟେ ସଫଳତା କେନ୍ଦ୍ରାପଡ଼ା କଲେଜର ବୋଲି ସମସ୍ତେ ମାନି ନେଉଛନ୍ତି। ଯେହେତୁ ଏଇଟା କେନ୍ଦ୍ରାପଡ଼ା କଲେଜରେ ଆସି ପହଞ୍ଚି ପାରିଛି, ସେଇଟା ଆମ ପାଇଁ ଗର୍ବ। ସମସ୍ତ ଛାତ୍ରଛାତ୍ରୀ କେବେ ବି ଏଇଟାକୁ ଦେଖିନଥିଲେ, ଯାହା ଆମେ ଟେଲିଭିଜନ ମାଧ୍ୟମରେ ଦେଖିଛୁ, ଯାହା ଶୁଣିଛୁ, ଏମିତି ଟ୍ୟାଙ୍କ ଅଛି, ଏମିତି ଅଛି, ଏହା ଏତିକି ୱେଟ୍, ଆଜି ଯାହା ଆମ ପାଖରେ ପହଞ୍ଚି ଯାଇଛି, ଆମେ ସେଇଟାକୁ ଦେଖିଛୁ, ବହୁତ ଗର୍ବ ଅନୁଭବ କରୁଛୁ। ଆମ ସହିତ ଜଣେ ଭଉଣୀ ମଧ୍ୟ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ମଧ୍ୟ ଟ୍ୟାଙ୍କ ଦେଖିବାକୁ ଆସିଛନ୍ତି, ତ ଏ ନେଇ ଯେଉଁ ଟ୍ୟାଙ୍କଟି ରହିବ, ଯଦି କହିବା ଛାତ୍ରଛାତ୍ରୀମାନେ କ'ଣ ଶିକ୍ଷଣୀୟ କରିପାରିବେ? ନିଶ୍ଚିନ୍ତ ଭାବରେ, ମୋ ନାଁ ସଂଗମିତ୍ରା ବିଶ୍ୱାଳ, ମୁଁ ବି ଶୁଣିଲି ଯେ ଆମ କଲେଜକୁ ଗୋଟେ ଟ୍ୟାଙ୍କ ଆସିଛି ବୋଲି, ତ ମୁଁ ଦେଖିବା ପାଇଁ ଦୌଡ଼ି ଆସିଲି। ମୋତେ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭବ ହେଉଛି। ଆମ କେନ୍ଦ୍ରାପଡ଼ା କଲେଜକୁ ପ୍ରିନ୍ସିପାଲଙ୍କ ଦ୍ୱାରା ଏଇ ଟ୍ୟାଙ୍କ ଆସିଛି, ଆଉ ଏଥିରେ ଏହାଦ୍ୱାରା ଭବିଷ୍ୟତରେ ପିଲାମାନେ, ଛୋଟ ପିଲାମାନେ ବି ଯେତେବେଳେ ଦେଖିବେ, ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରିବେ ବି, ମାନେ ଏତେ ପାଖରୁ ଏତେ ଭଲ ଜିନିଷଟା ଆମେ ଦେଖୁଛୁ, ଯେଉଁଟାକି 1971 ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହାର କରାଯାଇଥିଲା, ଆଉ ସେଥିରେ ଆମ ଭାରତ ମଧ୍ୟ ଜିତିଥିଲା। ତ ଏତେ ପାଖରୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତାଙ୍କର ଥିଲା, ତେବେ କହିବା ଛାତ୍ର ନେତାମାନଙ୍କର ମଧ୍ୟ ଥିଲା। ଏ ଯେଉଁ ସ୍ଥିତି ଦେଖୁଛନ୍ତି, ନିଶ୍ଚିତ ଭାବେ କହିବା ଗୋଟେ ପ୍ରିନ୍ସିପାଲଙ୍କର ଯେଉଁ ଉଚିତ ପଦକ୍ଷେପ ନିଆଯାଇଛି ବୋଲି ସମସ୍ତେ ପ୍ରଶଂସା କରୁଛନ୍ତି, କାରଣ ଏ ଯେଉଁ ଟ୍ୟାଙ୍କଟି ଆସିଛି ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ କରାଯାଇଥିଲା, ଭାରତ ନିଶ୍ଚିତ ଭାବେ ବିଜୟ ଲାଭ କରିଥିଲା। ତେବେ ସେଇ ଟ୍ୟାଙ୍କଟି ଯେତେବେଳେ ଆସି ପହଞ୍ଚିଛି, ଏ ନେଇ କେନ୍ଦ୍ରାପଡ଼ାର ଯେଉଁ ରହିଛନ୍ତି କେନ୍ଦ୍ରାପଡ଼ା ସହରର ସାଧାରଣ ଜନତା ହୁଅନ୍ତୁ କିମ୍ବା ଗ୍ରାମାଞ୍ଚଳର ସାଧାରଣ ଜନତାଙ୍କ ଭିଡ଼ ଲାଗିଛି ଏବଂ ଦେଖି ଖୁସି ବ୍ୟକ୍ତ କରୁଛନ୍ତି। କେନ୍ଦ୍ରାପଡ଼ା ଅଟୋନୋମାସ୍ କଲେଜ ପରିସରରୁ କ୍ୟାମେରା ପର୍ସନ ଉମେଶ ମହାରଣା।
ପରିଚାଳକ ସହ ପ୍ରଭାତ ଲେଙ୍କା ଅର୍ଗସ୍ ନ୍ୟୁଜ୍।